ଇସୁ ଲାଜରାଲ ମୌଲାମାନେ ପାଛ ଜୀବିତ କୋହେ ଲାଜର ନାୱା ୟୋକ ମାହୁଁତା ଚା ବେନ୍ ବୋ ଇହାତ୍ୟ ଜିହେ ନାଉ ମରିୟମ ଏନେ ମାର୍ଥାତା ଚେ ବୋଧେ ଇସୁ ଖୁବ୍ ହାରେ ଆରିଆତେ ୟୋକ ଦିହି କାଦାଇ ତେରୁ ଇସୁଲ ଆଖ୍ୟା କା ଲାଜର ବିମାର ହେ ଜୱେ ଇସୁ ଇ ଓନାୟୋ ତେ ଚାଇ ଆଖ୍ୟା ଇ ବିମାରୀ ଲାଜରା ମୋନାରେ ସମାପ୍ତ ନାଇଁ ଓରି ବାକି ଇ ଲୋକହାନ ପରମେହରାଲ ଆଦର କୋ ଓରାହାଟି ମଦତ କୋ ଓରି ଇସୁ ଚିଆ ଆରିଆ ବୋଇ ପ୍ରେମ କୋ ଓତ ଆତୋ ବାକି ଯା ତୋ ଆତୋ ତା ଚିଆଇ ବେନ୍ ଦିହା ଲୋଗୁ ୱାଟ ଜୋଇ ଚା ବେନ୍ ଦିହା ପାଛେ ଚିଆଇ ଚିଆ ଶିଷ୍ୟା ନାଖ୍ୟା ଚାଲା ପାଛା ୟହୁଦିଆ ମେ ଯାତା ଶିଷ୍ୟା ହିଁ ଜବାବ ଦେନ ବାକି ଓ ଗୁରୁ ଆମି କଲହାକ ସମୟ ପେଲା ତାନା ଲୋକ ତୁଲ ମାଏ ଟାକା କୋ ଓତା ଆତା ଇସୁ ଆଖ୍ୟା ଆପେ ଆରିଓ ଲାଜର ହୁବି କି ଇଲୋହେ ଏନେ ମନ ଚାଲ ଉଠାଡ଼ନା ହେ ଇସୁ ହିଁ ଶିଷ୍ୟା ଜବାବ ଦେନ ଓ ପ୍ରଭୁ ଜୋ ଲାଜର ହୁବି ରି ଇଲୋହେ ତେ ତ ହାର ଓଇ ଯାଇ ତବେ ଇସୁ ଇତିହାନ ସାଫ ରୀତେ ଆଖି ଦେନା ଲାଜର ମୋଇ ଗି ଇଲୋହେ ମାନ ଖୁସି ହେଇକା ଆଇ ତା ନେଇ ଆତ ଯେଥି ତୁମା ମା ଏ ବରହ କୋ ଓଇ ହକେ ଜବେ ଇସୁ ଲାଜରା ଗାଁ ପହଞ୍ଚିଓ ତେ ଲାଜରାଲ ମୋଇନ ପେଲା ଚାର ଦିହି ଓଇ ଚୁକ୍ଲା ଆତା ମାର୍ଥା ଇସୁ ଆରେ ମିଳା ହାଟି ବା ଆଇଏନି ଏନେ ଆଖ୍ୟା ଓ ପ୍ରଭୁ ଜୋ ତୁ ଇହିଁ ରତ ତେ ମା ବାହା ନାଇ ମୋଅତ ବାକି ଆଇ ବରହ କୁ ଉହୁଁ କା ଜି କାଇଁ ତୁ ପରମେହରା ଓଇ ମାଗେ ତି ତୁଲ ଦି ଇସୁ ହିଁ ଜବାବ ଦେନ ପୁନରୁତ୍ଥାନ ଏନେ ଜୀବନ ଆଇଁଜ ହେଇ ଜୋ କାଦ ମାଇଏ ବରହ କୁ ଓହେ ଜୋ ତ ମୋଇ ବି ଯାଇ ତେ ବି ଜୀବି ଜୋ କାଦ ମାଇଏ ବରହ କୁ ଓହେ ତେ ତୋ କୋବେଜ ନାଇ ମୋରି କାଇ ତୁ ୟାୱେ ବରହ କୋତିହି ମାର୍ଥା ହିଁ ଜବାବ ଦେନ ଓ ପ୍ରଭୁ ଆଇଁ ବରହ କୁ ଉହୁଁ କା ତୁ ପରମେହରା ପୋହ ଖ୍ରୀସ୍ତ ହେ ତୋଏ ମରିଆ ୟେନି ଚେଁ ଇସୁ ପାଗେ ପଡ଼ି ନାଖ୍ୟା ଓ ପ୍ରଭୁ ଜୋ ତୁ ଇହିଁ ରତ ତେ ମା ବାହା ନାଇ ମୋଅତ ଇସୁ ଇ ଚେଲ ପୁଛିଆ ତୁମାହିଁ ଲାଜରାଲ କେସ୍ ଥୌଲ ହେ ଚାହିଁ ଚାଲ ଆଖ୍ୟା କବାରେ ମାଇଁ ୟେ ଏନେ ଏ ଏଲେ ତୋବେ ଇସୁ ରଡ଼ା ଲାଗିଓ ତି କବାର ୟକ ଗୁଫା ଆତି ଚେ ମୁୟା ହିଁ ୟକ ଦଗାଡ଼ କତଲାଡ଼ଲ ଆତ ଜବେ ଇସୁ କବାରେ ପାଇଁ ପହଞ୍ଚିଓ ତେ ଚାହିଁ ଚାହାନ ଆଖ୍ୟା ଦଗଡ଼ ଅଟାବିଦା ବାକି ମାର୍ଥାଇ ଆଖ୍ୟା ଚାଲ ମୋଇନ ଚାର ଦିହି ଓଇ ଚୁକିଆ ଚା ମାହାନେ ଖରାପ ୱାସ ୟେ ତ ଅରି ଇସୁ ଜବାବ ଦେନ କାଇଁ ମାଇଁ ତୁମହାନ ନାଇଁ ଆଖଲା କା ଜୋ ତୁମା ମାଇ ଓ ବରହ କୋ ଆହା ତେ ପରମେହରା ସାମର୍ଥ୍ୟ ଏ ଏହା ୟାହାଟି ଚାହିଁ ଦଗଡ଼ ଅଟାବି ଦେନ ତବେ ଇସୁ ଇଏ ଉଚ୍ଚେ ହର୍ଗା ଏସେ ଏ ଏ ନାଖ୍ୟା ଓ ଆବା ମା ଓନାଇଲା ହାଟି ଆଇ ତୋ ଧନ୍ୟବାଦ କହୁଁ ଆଇ ଯାହୁଁ କା ତୁ ସଦା ମା ଓନା ତୋହ ବାକି ମାଇ ଇହିଁ ଉବଲା ୟା ବୋଦା ଲୋକା ମଦତ କୋ ଓରାହାଟି ଆଖ୍ୟା ଯେଥି ୟା ବରହ କୋ ଏ କା ତୁ ଏମାନ ଦବାଡ଼ଲ ହେ ତବେ ଇସୁ ଇ ଜବାବ ଦେନ ଓ ଲାଜର ବା ଅନିଙ୍ଗି ଇଏ ଛେଲେ ଲାଜର ବା ଅନିଙ୍ଗି ଏନ ତୋ ଆମି ବି ଫାଡ଼କା କୋଇ ବେଟଳାଲ ଆତୋ ଇସୁ ଇ ଚାହାନ ଆଖ୍ୟା ୟା ଫାଡ଼କାଲ କାଡ଼ା ଚାଲ ମଦତ କୋ ଆ ଏନେ ଚାଲ ଛୁଟ କୋ ଆ ୟା ଚମତ୍କାର ଲିଦେ ବଜ ୟହୁଦିଆ ହିଁ ଇସୁ ଓଇ ବରହ କୋ ଓୟୋ ବାକି ୟହୁଦିଆ ଧାର୍ମିକ ଆଗେବାନ ଇସୁ ଆରେ ଈର୍ଷ୍ୟା କୋ ଓରାନ ଲାଗିଆ ୟା ହାଟି ଅକ୍ଟା ଓଇନେ ଇସୁଲ ଏନେ ଲାଜରଲ ମାଏ ଟାକା ହାଟି ଯୁକ୍ତି କୋ ଓରାନ ଲାଗିଆ